ଏହି ଖେଳଟିର ନାମ ହେଉଛି ଦେଖିବା ଏବଂ ବୁଝିବା। ପିଲା ଧୀରେ ଧୀରେ ଦୁନିଆ ସହିତ ନିଜକୁ ମଧ୍ୟ ବୁଝିବାକୁ ଲାଗିଥାଏ। ଚାଲନ୍ତୁ ଏପରି କିଛି ଖେଳ ଦେଖିବା ଯାହାଦ୍ୱାରା ପିଲା ଆହୁରି ଶୀଘ୍ର ନିଜକୁ ବୁଝିବାକୁ ଲାଗିବ। ପିଲା ସହିତ କଥା ହେଉଥିବା ବେଳେ ଧୀରେ ଧୀରେ ତାର ହାତକୁ ଆପଣଙ୍କ ମୁହଁରେ ବୁଲାଇ ଆପଣଙ୍କ ନାକ ଧରିବା ପାଇଁ ଦିଅନ୍ତୁ। ପିଲାକୁ ଦର୍ପଣ ସାମ୍ନାରେ ବସାଇ କଥା ହୁଅନ୍ତୁ। କେଉଁଠି ଅଛି ସୋନୁ? ପିଲାକୁ ଦର୍ପଣରେ ନିଜକୁ ଦେଖିବା ପାଇଁ ଅଧିକ ସୁଯୋଗ ଦିଅନ୍ତୁ। ପିଲାକୁ କଣ୍ଢେଇ ସହିତ ଖେଳିବାକୁ ଦିଅନ୍ତୁ। ପିଲାର ନାମ ନେଇ କଣ୍ଢେଇ କେଉଁଠି ଅଛି ପଚାରନ୍ତୁ। ଏବେ କଣ୍ଢେଇ ଏବଂ ପିଲା ଆଡ଼କୁ ନାମ ନେଇ ଆଙ୍ଗୁଠି କରି ଦେଖାନ୍ତୁ। ପିଲାକୁ ଚିତ୍ର ଦେଖାନ୍ତୁ। ଚିତ୍ରରେ କେଉଁ କେଉଁ ଜିନିଷ ଦେଖାଯାଉଛି ସେଗୁଡ଼ିକର ନାମ ପଚାରନ୍ତୁ। କୌଣସି ଗୋଟିଏ ପ୍ରକାରର ନେଇ ଚିତ୍ରରେ କେଉଁଠି ଅଛି ପଚାରନ୍ତୁ। ଯେପରିକି ପକ୍ଷୀ, କାଉ, ପାରା, ପକ୍ଷୀ କେଉଁଠାରେ ଅଛନ୍ତି? ଏହି ଗୁଡ଼ିକ ପକ୍ଷୀ ଅଟନ୍ତି ଏବଂ ସେମାନେ ଆକାଶରେ ଉଡ଼ନ୍ତି ଇତ୍ୟାଦି। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାମାନଙ୍କ ସହିତ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକ ପିଲାମାନଙ୍କ ସହିତ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।